ମୋର ସେ ଛକରୁ ଯାଉଥିଲୁ, ଯିବା ଭିତରେ ତିନି ଜଣ ପିଲା ନାଲି ଆପାଚରେ ଆସିଲେ, ଦୁଇ ଜଣ ମାସ୍କ ପିନ୍ଧୁଛନ୍ତି, ଯିଏ ଡ୍ରାଇଭର ଯିଏ ଚଲାଉଛି ସିଏ ହେଲମେଟ ପିନ୍ଧିଛି। ପଚାଶ ପଚାରେ ଭାଇ ଘଣ୍ଟା କେମିତି ରାସ୍ତା କଣ୍ଟା, ମୁଁ କହିଲି ଆସ ମୁଁ ବି ଯାଉଛି ସେଆଡ଼କୁ ଆସନ୍ତ ଦେଇଦେଉଛି। ସେ ବି ସ୍ପିଡ଼ରେ ଆପାଚରେ ଗଲେ, ମୁଁ ବି ତାଙ୍କ ସାଙ୍ଗାସାଙ୍ଗି ହେଇକରି ଯିବା ଭିତରେ ବର୍ଷାଏ ଫାଙ୍କା ରାସ୍ତା ଭିତରେ ମୋତେ ସବୁ ଗୋଟା ଭୁସି ମାରିଲା, ଗୋଟେ ଟୋକା ଆସିକି ପଞ୍ଝାରେ ମୋ ପେଟକୁ ନେଇକିରି ମାରିଲା। ମୋ ପେଟ ଗାଡ଼ି ଦୋଲିବା ଭିତରେ ଆଉ ଗୋଟା ଟୋକା ଯେଉଁ ବସିଥିଲା ମୋ ମାରିଲା ଗୋଟା ଗୋଇଠା, ମୁଁ ସେଠୁ ମଣ୍ଡେଇ ହେଇକି ପଡ଼ିଲି। ସବୁ ପଡ଼ି ସେମାନେ ଫଳ ଫଳେ ଗଲେ, ମତେ ଲୋକ ଉଠେଇକି ସବୁ ପଠେଇଲେ ଆଉ ମେଡ଼ିକାଲ। ଖୁସି ଟିକେ ଦେଖିଦିଅ ଦେଖିଦିଅ ଖାଉଛନ୍ତି କି।